ଶୁଭ ସକାଳ ପ୍ରିୟ ଶିଶୁଗଣ। ତୁମେ ପୂର୍ବ କ୍ଲାସ୍ରେ ବସ୍ତୁର ତାପୀୟ ଅବସ୍ଥା ଏବଂ ତାପମାତ୍ରା ବିଷୟରେ ପଢ଼ିଥିଲ। ଆଜି ଆମେ ତାପମାତ୍ରା କିପରି ମାପ କରାଯାଇଥାଏ, ସେ ବିଷୟରେ କିଛି ଜାଣିବା। ଆଚ୍ଛା, କହିଲ ଦେଖି, ତୁମକୁ ଜ୍ୱର ହୋଇଥିଲେ ଡାକ୍ତର କେଉଁଥିରେ ଶରୀର ତାପମାତ୍ରା ମାପନ୍ତି? ହଁ, ଠିକ୍ କହୁଛ, ତାହା ହେଉଛି ତାପମାନ ଯନ୍ତ୍ର। ତେବେ ତାହା କିପରି ହୋଇଥାଏ, ଆସ ଆମେ ଆଜି ଜାଣିବା। ସେଥିପାଇଁ ଡାକ୍ତରମାନେ ଏକ ଥର୍ମୋମିଟର ବା ତାପମାନ ଯନ୍ତ୍ର ବ୍ୟବହାର କରିଥାନ୍ତି। ଆମେ ଦେଖିପାରୁଥିବା ଚିତ୍ର, ଏହା ହେଉଛି ଏକ ଇନଫ୍ରାରେଡ଼୍ ଥର୍ମୋମିଟର, ଯାହାକି ଆଜିକାଲି ଏଇ ଯେଉଁ କରୋନା ସମୟରେ ଏଥିରେ ଶରୀର ତାପମାତ୍ରା ଦୂରରୁ ମଧ୍ୟ ମାପ କରାଯାଇପାରେ। ଏବେ ଦେଖିପାରୁଥିବା, ଏହା ହେଉଛି ଏକ ଡିଜିଟାଲ ଥର୍ମୋମିଟର ଅଟେ। ଏହାକୁ ସ୍ପର୍ଶ ମାତ୍ରକେ ତାହା ଆମର ଶରୀର ତାପମାତ୍ରା ଜଣାଯାଇଥାଏ। ଏଗୁଡ଼ିକ ହେଉଛି ସାଧାରଣ ଭାବରେ କ୍ଲିନିକାଲ ଥର୍ମୋମିଟର। ଏଗୁଡ଼ିକ ଡାକ୍ତରଖାନାରେ ଡାକ୍ତରମାନେ ସାଧାରଣ ଭାବରେ ବ୍ୟବହାର କରୁଥିବାର ଆମେ ଦେଖିପାରୁଥିବା। ଏହା ମଧ୍ୟ ଚିତ୍ର ଏକ ଇନଫ୍ରାରେଡ଼୍ ଥର୍ମୋମିଟରର ଚିତ୍ର ଅଟେ। ସେହିପରି ଭାବରେ ଆମେ ଦେଖିପାରୁଥିବା ଯେ ଥର୍ମୋମିଟରଟି ଏକ ବିଶେଷ ଭାବେ କାଚ ନଳୀ ଦ୍ୱାରା ନିର୍ମିତ ଏକ ବସ୍ତୁ। ଜ୍ୱର ତାପମାନ ଯନ୍ତ୍ରର ଦୈର୍ଘ୍ୟ ପ୍ରାୟ 10 ସେଣ୍ଟିମିଟର ହୋଇଥାଏ। ଏହା ଗୋଟିଏ ସରୁ ଏବଂ ଏକ ସମାନ କାଚ ନଳୀ ଅଟେ। ଏହାର ଗୋଟିଏ ପ୍ରାନ୍ତରେ ବଲ୍ବ ଥାଏ ଓ ଏହା ଅଧିକ ପତଳା ଅଟେ। ଏହାର ଅବଶିଷ୍ଟ ଅଂଶ ଏକ କୈଶିକ କାଚ ନଳୀ ଅଟେ। ଏହି କୈଶିକ ନଳୀର ଦୁଇଟି ସ୍କେଲ୍ ରହିଥାଏ। ଗୋଟେ ହେଉଛି ଡିଗ୍ରୀ ଫାରେନହାଇଟ୍ ସ୍କେଲ୍, ଆଉ ଗୋଟେ ହେଉଛି ଡିଗ୍ରୀ ସେଲସିୟସ୍ ସ୍କେଲ୍। ଡିଗ୍ରୀ ସେଲସିୟସ୍ ସ୍କେଲ୍ର ଦୁଇ ପ୍ରାନ୍ତର ମାପାଙ୍କ 35 ଡିଗ୍ରୀ ସେଲସିୟସ୍ ଏବଂ 42 ଡିଗ୍ରୀ ସେଲସିୟସ୍ ହୋଇଥିବା ବେଳେ ଡିଗ୍ରୀ ଫାରେନହାଇଟ୍ ସ୍କେଲ୍ର ଦୁଇ ପ୍ରାନ୍ତର ମାପାଙ୍କ 94 ଡିଗ୍ରୀ ଫାରେନହାଇଟ୍ ଏବଂ 108 ଡିଗ୍ରୀ ଫାରେନହାଇଟ୍ ହୋଇଥାଏ। ତାପମାନ ଯନ୍ତ୍ରର ବଲ୍ବଟି ସର୍ବଦା ପାରଦରେ ପରିପୂର୍ଣ୍ଣ ହୋଇଥାଏ। ତେବେ ତାପମାନ ଯନ୍ତ୍ରକୁ ବ୍ୟବହାର କଲାବେଳେ ଆମକୁ କିଛି ବିଶେଷ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ। ତାହା କ'ଣ ନା, ତାପମାନ ଯନ୍ତ୍ରକୁ ପାଟିରେ ଦେଲାବେଳେ ଭୁଲରେ ବଲ୍ବକୁ ଆମେ କେବେ ମଧ୍ୟ କାମୁଡ଼ିବା ଉଚିତ ନୁହେଁ, କାରଣ ତା ମଧ୍ୟରେ ଅତି ବିଷାକ୍ତ ରାସାୟନିକ ପଦାର୍ଥ ପାରଦ ରହିଥାଏ, ଯାହାକି ଆମ ଶରୀର ପାଇଁ ଖୁବ୍ କ୍ଷତିକାରକ ଅଟେ। ସେହିପରି ଜଣଙ୍କର ଶରୀର ତାପମାତ୍ରା ମାପିବା ପରେ ତାପମାନ ଯନ୍ତ୍ରକୁ ପାଣି କିମ୍ବା ଆଣ୍ଟିସେପ୍ଟିକ୍ ଦ୍ରବଣରେ ଧୋଇ ଅନ୍ୟ ଜଣଙ୍କ ଶରୀର ତାପମାତ୍ରାକୁ ଆମେ ମାପିବା ଉଚିତ, କାରଣ ତଦ୍ୱାରା ତାପମାତ୍ରା ଆମର ସଠିକ୍ ଆସିଥାଏ। ଯଦି ଏପରି ନ କରିବା, ଆମେ ସଠିକ୍ ତାପମାତ୍ରା ଜାଣିପାରିବା ନାହିଁ। ଏବେ ଆସ, ତାପମାନ ଯନ୍ତ୍ରର ଇତିହାସ ବିଷୟରେ ଆମେ କିଛି ଜାଣିବା। ଏକଥା ସମସ୍ତେ ଜାଣନ୍ତି ଯେ ତାପମାତ୍ରା ମାପିବା ପାଇଁ ତାପମାନ ଯନ୍ତ୍ର ବା ଥର୍ମୋମିଟର ବ୍ୟବହାର କରାଯାଇଥାଏ। ତେବେ ଏହାକୁ ସର୍ବପ୍ରଥମେ ଇଟାଲୀୟ ବୈଜ୍ଞାନିକ ଗ୍ୟାଲିଲିଓ 1592 ମସିହାରେ ବିଶ୍ୱର ପ୍ରଥମ ତାପମାନ ଯନ୍ତ୍ର ବ୍ୟବହାର କରିଥିଲେ ବା ଉଦ୍ଭାବନ କରିଥିଲେ ବୋଲି କୁହାଯାଏ। ସେ ତିଆରି କରିଥିବା ତାପମାନ ଯନ୍ତ୍ର ଏକ କାଚ ନଳୀ ଏବଂ ତାହା ଏକ କାଚ ବଲ୍ବ ସହ ସଂଯୁକ୍ତ ହୋଇଥିଲା। କାଚ ନଳୀର ଗୋଟିଏ ପ୍ରାନ୍ତ ଖୋଲା ରହୁଥିଲା। ଏହାକୁ ପାଣିପୂର୍ଣ୍ଣ ଜାର୍ରେ ବୁଡ଼ାଇଲେ ନଳୀ ମଧ୍ୟରେ ଜଳ ପ୍ରବେଶ କରୁଥିଲା। କାଚ ବଲ୍ବ ମଧ୍ୟରେ ବାୟୁର ଚାପ ଅନୁସାରେ ଏହି ଜଳ ତଳ ଏବଂ ଉପରେ ହେଉଥିଲା ଏବଂ ତାକୁ ହିଁ ବ୍ୟବହାର କରି ତାପମାତ୍ରା ମାପ କରାଯାଉଥିଲା। ତେବେ ଆଜି ଆମେ ଯେଉଁ ତାପମାନ ଯନ୍ତ୍ର ବ୍ୟବହାର କରୁଛୁ, ତାହା 1685 ମସିହାରେ ତିଆରି ହୋଇଥିଲା। ସେଥିରେ ରଙ୍ଗୀନ ଆଲକୋହଲ ବ୍ୟବହାର କରାଯାଉଥିଲା। ଏବେ ଆସ, କିଛି ଘରପାଠ କରିବା। ତାହା ହେଉଛି, ତାପମାନ ଯନ୍ତ୍ର ଲମ୍ବ ପ୍ରାୟ କେତେ? ଏଥିରେ କେଉଁ ପଦାର୍ଥକୁ ତାପମାତ୍ରା ସୂଚକ ରୂପେ ନିଆଯାଇଥାଏ? ତାପମାନ ଯନ୍ତ୍ର ଉଦ୍ଭାବକ କିଏ? ପ୍ରଥମେ ଏହି ଯନ୍ତ୍ରରେ କେଉଁ ପଦାର୍ଥକୁ ତାପର ସୂଚକ ରୂପେ ଗ୍ରହଣ କରାଯାଇଥିଲା? ଏହି ପାଠ ଗୁଡ଼ିକ ତୁମେ ନୋଟ୍ ଖାତାରେ କରିବ। ଧନ୍ୟବାଦ।